ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଛାତ ଉପରେ ଏଇ ଯେଉଁ ଜିନିଷଟି ଲଗା ହେଇଛି। ଦେଖନ୍ତୁ, ମୋ ଛାତ ଉପରେ, ମୋ ଘର ଛାତ ଉପରେ ଚାରିପଟେ ଲଗାଇଛି। ଲଗାଇ ଦେଖନ୍ତୁ, ପୁରା ଛାତକୁ। ଏଇଟା ହେଲା ମାରୁତି କୁଲ୍। ଏଇ ଜିନିଷଟି ଲଗେଇନେ ଛାତ ଉପରେ ପରିଷ୍କାର ରହିବ ଆଉ ଥଣ୍ଡା ଲାଗିବ। ଯେତେ ଖରା ହେବ, ଇଏ ଥଣ୍ଡା ପଡ଼ିବ, ତଳିକି ପ୍ରବଳ ଥଣ୍ଡା ପଡ଼ିବ। ଦେଖନ୍ତୁ, ଏଇଟା ଲଗେଇଛି ଛାତ ଉପରେ। ମୋର 1200 ସ୍କୋୟାର ଫୁଟ୍ର ଡବଲ୍ ପୁଟ୍ କରିକି, ଡବଲ୍ ପୁଟି ମାରିକି ମୁଁ 5ଟା ସୂରିଆକୁଲ ଆଉ ଫେବିକଲ୍ ଯେଉଁ ଅଠା, ଡିଡି ଅଏଲ୍, ଡିଡି ଅଏଲ୍ ହାଫ୍ କିଲୋର, 5 କିଲିଆ ପ୍ୟାକେଟ୍ର ଆପଣମାନେ ଦେବେ କେତେ ଆଣିଛନ୍ତି ନା ଅଧେ କିଲେ। ଆଉ ତା ସହିତ ଗୋଟେ ମିଶ୍ରି ରକମ ଅଛି, ତାକୁ ପାଣିରେ ପକାଇ 10-15 ମିନିଟ୍ ପକାଇଦେବେ ଆଉ ସୂରିଆ କୁଲ୍କୁ ପକାଇଦେବେ। ସୂରିଆ କୁଲ୍ ପକାଇ ଦେଇ ସାରିଲା ପରେ ଗୁଳେଇ ଦେବେ, ମାରୁତି କୁଲ୍ ଗୁଳେଇ ଦେବେ। 15 ମିନିଟ୍ ଛାଡ଼ିକି ଖାଲି ନିପିଲା ରକମ ନିପିଦେବେ। ଆଉ ଥଣ୍ଡା, ଯେତେ ଖରା ହେବ ସେତେ ଥଣ୍ଡା ପଡ଼ିବ। ସେ ଜିନିଷଟି ଲଗାନ୍ତୁ ଛାତ ଉପରେ, ଦେଖନ୍ତୁ କେତେ ଗରମରୁ ତ୍ରାହି। ଏସି କ'ଣ, ଏସି କିଛି ଲଗା ଦରକାର ନାହିଁ। ଆପଣ ଟିକେ ଲଗେଇ ଥରେ ଦେଖନ୍ତୁ। ଆଉ ଫ୍ୟାନ୍ ଦେଲା ପରେ ଯେଉଁ ଗରମ ହାୱା ଆସୁଛି ଛାତ ଉପରୁ, ଯେତେ ଖରାପ ସେ ଥଣ୍ଡା ଆସିବ। ଟୋଟାଲ୍ ଛାତ କିଛି ଖରାପ ହେବନି ଆଉ ଛାତରେ ବି ନେଳି ରକ୍ଷା କରିବ। ସେ ଜିନିଷଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଟିକେ, ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ସେ ଜିନିଷ ଲଗାନ୍ତୁ। ମାତ୍ର ପ୍ୟାକେଟ୍ଟି 250 ଟଙ୍କା ଆଉ ଡି ଡି ଅଏଲ୍ 120 ଟଙ୍କା। 120 ଟଙ୍କା ଯେଉଁ ଆଣିବେ ଗୋଟେ ଡି ଡି ଅଏଲ୍ ଲିଟରିକିଆଟେ, ସେଇଟା 2 ପ୍ୟାକେଟ୍ ଲଗାଇବେ, ଡବଲ୍ ପୁଟ୍ ଦେଇଦେବେ। ରଙ୍ଗ ବି ଛାଡ଼ିବ, ବର୍ଷା ହେଲେ ବି କିଛି ଛାଡ଼ିବ, ଡି ଡି ଅଏଲ୍ ଲଗାଇଲେ ଛାଡ଼ିବନି। ମୁଁ ଲଗେଇଛି, ଦେଖନ୍ତୁ। ଦେଖନ୍ତୁ, ଫ୍ୟାନ୍ ଚଲେଇଲା ପରେ ବି ଯେଉଁ ଥଣ୍ଡା ହାୱା ଆସିବ, ପ୍ରବଳ ଥଣ୍ଡା ହାୱା। ଫ୍ୟାନ୍ ଚଲେଇଲା ପରେ ବି ଯେଉଁ ଗରମ ହାୱା ଆସିବ, ଥଣ୍ଡା ହାୱା ଆସୁଛି। ଏଇ ଦେଖନ୍ତୁ, ଏଇ ସେ ମାରୁତି କୁଲ୍। ଏଇଟା ହେଲା ମାରୁତି କୁଲ୍। ୟା ସହିତ ସେ ଯେଉଁ ଡି ଡି ଏଲ୍, ଯେଉଁ ଡି ଡି ଏଲ୍ ଦୋକାନରୁ ମିଳିବ, ଲଗାଇବେ। ପ୍ରତି କିଲୋର 5 କିଲୋ ପ୍ୟାକେଟ୍, 5 କିଲୋ ପ୍ୟାକେଟ୍। ଦେଖନ୍ତୁ, 5 କିଲୋ ଏଇଟା ମାତ୍ର 250 ଟଙ୍କା ନେଉଛି, 250 ଟଙ୍କା ନେଉଛି ମାତ୍ର। ଏଇଟା ମାରୁତି କୁଲ୍। ଦେଖନ୍ତୁ, ୟା ସହିତ ମିଶାଇବେ ଡି ଡି ଅଏଲ୍। ସେ ଜିନିଷଟା ଲଗାନ୍ତୁ, ଦେଖ ଛାତ କେତେ ଥଣ୍ଡା ରହିବ। ଯେତେ ଖରା ହେବ, ସେ ଥଣ୍ଡା ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଲଗେଇକି ମୋତେ କମେଣ୍ଟ କେମିତି ହେଉଛି। ମୁଁ ଯଦି ମିଛ କହୁଛି, ମୁଁ ନିଜେ ଲଗେଇଛି, ଜାଣିପାରୁଛି କେମିତି ପୁରା ଥଣ୍ଡା। ରାତିର ପ୍ରବଳ ଥଣ୍ଡା, ଆଉ ଯେତେ ଖରା ହେବ ସେତେ ଥଣ୍ଡା ଲାଗୁଛି ଘର। ଜୟ ଜଗନ୍ନାଥ। ଆଉ ଲଗେଇକି ଆପଣ କମେଣ୍ଟ କୁହନ୍ତୁ କେମିତି ଲାଗୁଛି।